ନମସ୍କାର, ଜୟ ଜଗନ୍ନାଥ। କେଦାରନାଥ ମନ୍ଦିରରେ କେଉଁ ଭଗବାନଙ୍କୁ ପୂଜା କରାଯାଏ? କିପରି ବାବା କେଦାରନାଥ ହିମାଳୟର କୋଳରେ ସ୍ଥାପନା ହେଲେ? ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। 400 ବର୍ଷ ପର୍ଯ୍ୟନ୍ତ ବରଫ ମଧ୍ୟରେ ମନ୍ଦିର ଉପରେ ବଡ଼ ବଡ଼ ବରଫ ଖଣ୍ଡ ପଡ଼ି ମନ୍ଦିରଟି ପୋତି ହୋଇଯାଇଥିଲା। ହେଲେ ଏହି ମନ୍ଦିରର କିଛି ବି ହେଲା ନାହିଁ। ଅନେକ ଦିନ ପରେ ଯେବେ ମନ୍ଦିରଟି ବାହାରକୁ ଆସିଲା, ସାଇଣ୍ଟିଷ୍ଟ ମାନେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ମାନାଯାଏ, ଏହି ମନ୍ଦିରକୁ ଦର୍ଶନ କରିବା ମାତ୍ରେ ମୋକ୍ଷର ବାଟ ଖୋଲି ଯାଇଥାଏ। ଆସନ୍ତୁ ଜାଣିବା ବାବା କେଦାରନାଥ ଏଠାରେ ଆବିର୍ଭାବ ହବାର କାହାଣୀ। ମହାଭାରତର ଅନ୍ତରେ ଶିବଶଙ୍କର ସ୍ୱୟଂ ଏଠାରେ ପ୍ରକଟ ହୋଇ ପାଣ୍ଡବମାନଙ୍କୁ ସ୍ୱର୍ଗକୁ ରାସ୍ତା ଦେଖାଇଥିଲେ। ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗ ନାମକ ଏକ ଛୋଟ ସହରରେ ବାବା କେଦାରନାଥଙ୍କ ମନ୍ଦିର ଅବସ୍ଥିତ। ଏ ମନ୍ଦିରକୁ ପାଣ୍ଡବମାନେ ନିର୍ମାଣ କରିଥିଲେ। ମାନ୍ୟତା ଅନୁସାରେ, ମହାଭାରତ ଯୁଦ୍ଧ ପରେ ନିଜ ଗୁରୁ ଓ ନିଜ ଭାଇଙ୍କ ହତ୍ୟା କରିବା ପରେ ପାଣ୍ଡବମାନେ ନିଜକୁ ଅପରାଧୀ ମାନିଲେ। ମହାଭାରତ ଯୁଦ୍ଧ ପରେ ପାଣ୍ଡବମାନେ ଅନେକ ବର୍ଷ ହସ୍ତିନାପୁର ଉପରେ ରାଜ କରିଥିଲେ। ଅନେକ ଦିନ ବିତିଯିବା ପରେ କାହାଙ୍କ ମନକୁ ବି ଶାନ୍ତି ମିଳିଲା ନାହିଁ। ନିଜର ସମସ୍ୟାର ସମାଧାନ ପାଇଁ ଋଷି ବେଦବ୍ୟାସଙ୍କ ପାଖରେ ପହଞ୍ଚିଲେ। ବେଦବ୍ୟାସ କହିଲେ, ନିଜ ପାପର ମୁକ୍ତି ପାଇଁ ସ୍ୱୟଂ ଶିବଙ୍କ ପାଖକୁ ଯିବାକୁ ପଡ଼ିବ। ଏହାପରେ ପାଣ୍ଡବମାନେ ଦ୍ରୌପଦୀ ଓ ପଞ୍ଚୁ ପାଣ୍ଡବ ଶିବଙ୍କ ସନ୍ଧାନରେ କାଶୀ ଚାଲିଲେ। ଯେତେବେଳେ କାଶୀରେ ଶିବଶଙ୍କର ମିଳିଲେ ନାହିଁ, ସେ କାଶୀ ଛାଡ଼ି ଅନେକ ଜାଗା ବୁଲିଲେ। ପାଣ୍ଡବ ଯେଉଁଆଡ଼େ ଯାଉଥାନ୍ତି, ଶିବଶଙ୍କର ସେଇଠାରୁ ଚାଲି ଯାଉଥିଲେ। ଶେଷରେ ଶିବଶଙ୍କର ଉତ୍ତରାଖଣ୍ଡର ଗୁପ୍ତ କାଶୀରେ ଯାଇ ପହଞ୍ଚିଲେ। ସେହି ଜାଗାରେ ଶିବଶଙ୍କର ଧ୍ୟାନ ମୁଦ୍ରାରେ ଲୁଚି ବସିଲେ। ଲୋକଙ୍କ କଥା ଅନୁସାରେ, ଯେତେବେଳେ ପାଣ୍ଡବମାନେ ସେଠାରେ ଖୋଜି ପହଞ୍ଚିଲେ, ପାଣ୍ଡବମାନଙ୍କ ଆଗରୁ ଲୁଚିବା ପାଇଁ ଶିବଶଙ୍କର ନନ୍ଦୀ ରୂପ ଧାରଣ କଲେ। ଗାଈ ଗୋଠକୁ ଯାଇ ଲୁଚିଗଲେ। ପାଣ୍ଡବମାନେ ଚାରିଆଡ଼େ ଖୋଜୁଥାନ୍ତି, ହେଲେ ଭୀମ ସେ ଗାଈ ଗୋଠରେ ଶିବଙ୍କୁ ଦେଖିଦେଲେ। ପାଣ୍ଡବଙ୍କୁ ଦେଖି ନନ୍ଦୀ ରୂପକ ଶିବ ମାଟି ତଳକୁ ଚାଲିଗଲେ। ସେ ସମୟରେ ମାଟି ତଳକୁ ଗଲା ବେଳକୁ ଭୀମ ତାଙ୍କ ପିଠିକୁ ଧରିଦେଲେ। ସେହି ଅଙ୍ଗଟି ବାହାରେ ରହିଯାଇଥିଲା, ଆଉ ସମ୍ପୂର୍ଣ୍ଣ ଶରୀର ମାଟିରେ ସମାଧି ହୋଇଯାଇଥିଲା। ବାହାରେ ରହିଯାଇଥିବା ବୃଷଭଙ୍କ ପିଠିଟି ଶିବଲିଙ୍ଗରେ ବଦଳିଗଲା। ଆଜି ଆମେ ସେହି ବାବା କେଦାରନାଥଙ୍କ ଶିବଲିଙ୍ଗକୁ ପୂଜା କରୁଛେ। ପାଣ୍ଡବଙ୍କର ନିଷ୍ଠା ଦେଖି ଶିବ ଶଙ୍କର ସ୍ୱୟଂ ପ୍ରସନ୍ନ ହେଲେ। ପାଣ୍ଡବମାନଙ୍କୁ କ୍ଷମା କରିଦେଲେ ଓ ସ୍ୱର୍ଗକୁ ରାସ୍ତା ଦେଖାଇଲେ। ଏହାପରେ ପାଣ୍ଡବମାନେ ଓ ଦ୍ରୌପଦୀ ଶିବଙ୍କୁ ପ୍ରଣାମ କରି ଧନ୍ୟବାଦ ଦେଲେ। ସେହି ଜାଗାରେ ତାଙ୍କର ସମ୍ମାନ ପାଇଁ ଏକ ମନ୍ଦିର ନିର୍ମାଣ କରିଥିଲେ, ଯାହାକୁ ଆଜି କେଦାରନାଥ ମନ୍ଦିର ନାମରେ ଜାଣୁଛେ। ଆମ ଭାରତରେ 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ କେଦାରନାଥ ବାବାଙ୍କ ଶୈବପୀଠ ଗୋଟିଏ ଜ୍ୟୋତିର୍ଲିଙ୍ଗ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ପହଞ୍ଚି ପାରିବ। ଜୟ ଜଗନ୍ନାଥ।